ସହଜକୁ କାମୁଡ଼ିଲା ସାପ ବୋଲି ଜୀଅନ୍ତ ସାପକୁ ଧରି ଡାକ୍ତରଖାନାରେ ପହଞ୍ଚିଲେ ଦିଅର। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଲାକୁରଭଟା ଗାଁରେ। ସୂଚନା ମୁତାବକ ଏହି ଗାଁର କାଞ୍ଚନ ସେନାନୀ ସନ୍ଧ୍ୟାରେ ରୋଷେଇ କରିବା ପାଇଁ କାଠ ଯୋଗାଡ଼ କରୁଥିଲେ। ଏହି ସମୟରେ ଏକ ଗୋଖର ସାପ ଆସି କାମୁଡ଼ି ଦେଇଥିଲା ତାଙ୍କୁ। ପରେ ସାପ କାମୁଡ଼ା ଖବର ପାଇ କାଞ୍ଚନଙ୍କ ଦିଅର ସାପକୁ କାବୁ କରିବା ସହ ଗୋଟିଏ ଡବାରେ ଭର୍ତ୍ତି କରାଇ ଦେଇଥିଲେ। ଏହାପରେ ସାପ କାମୁଡ଼ାରେ ଗୁରୁତର ହୋଇଥିବା ଭାଉଜକୁ ସାଙ୍ଗରେ ଧରି ଗୁରୁତର ଅବସ୍ଥାରେ ଧର୍ମଗଡ଼ ମେଡିକାଲରେ ଭର୍ତ୍ତି କରାଇଥିଲେ ଦିଅର ଜଣକ। କଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁ, ଜେଏନ୍ ଓଡ଼ିଆ।